ସୁମି ସକାଳୁ ସକାଳୁ ଆଳୁ ଭାଜିବା ବ୍ୟବସ୍ଥା କଲାଣି ବସିକି ଗୋପାଳକୁ କହିଲି ପୋସ୍ତକ ପାଇଁ ପଠେଇଲି ଯେ ଜହ୍ନି ପୋସ୍ତରେ ଖାଇଥାନ୍ତେ କିନ୍ତୁ ହେଇପାରିଲା ନାହିଁ। ତ ସୁମି ସକାଳୁ ସକାଳୁ ସୁମି ଭଲ ରୋଷେଇ କରେ। ଆପଣମାନେ ଯେ ଖାଇବାର ଅଛି ଆସନ୍ତୁ କମେଣ୍ଟ ମାଧ୍ୟମରେ ଲେଖିବେ। ଦୁଇ ଦିନ ସେଠି ଲୁଲୁ ଏଠି ଘୋଡ଼ିକି ଶୋଇ ପଡ଼ୁଛି କ'ଣ ଗୋଟେ କହୁଛି କାରୁ କରିକି। ଓ ସୁମି ଆଳୁ ପୋଟା କଲେ ଆଳୁଟା ବାହାରେ ରହିବ ପରଠାରେ ଭିତରେ ରହିବ। ମା ତମେ ସୁମି ଏମିତି ଆଳୁ ପୋଟା କରୁଛ? ତ ଲୁଲୁ ନାଟ ଭାଙ୍ଗିକି ଆସିକି ଏଠି ଶୋଇଛି। ତ ସ୍ତ୍ରୀର ଦୁର୍ଗୁଣ ଗାଉଛୁ ତୁ ସ୍ୱାମୀ ହେଇକି ହା। ତ ବର୍ତ୍ତମାନ ଖିଆ ହବ। ଦୁଇ ଦିନ ହେଲା ଭିଡ଼ିଓ ଛଡ଼ା ହେଇନି, ହେଳାରୁ ଛଡ଼ା ହେଇନାହିଁ। ବର୍ତ୍ତମାନ ଭଜା ଭଜା ଚାଲିଛି। କରେଇ ନଉଠି ପଡ଼ିବ ଯେ ଭଗବାନ ତୁ ସୁମି ବୁଝିଲୁ ନା। ଜୀବନ ଜଞ୍ଜାଳ ସରି ଆସିଲାଣି, ବାଇଶ ପାହାଚ ରହିଛି ମନ ହୋ କ'ଣ ହେଲା? ହସିଲୁ ଭାଇ ଖାଇଲୁନୁ? ହସିଲୁ ତୁ? ମୋ ଗୀତ ଭଲ ଲାଗିଲାନି ତୋ ଫ୍ରେଣ୍ଡ? ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ। ସିଏ ହସୁଛନ୍ତି ସୁମିର, ତାହାର ହସୁଛନ୍ତି ମୋ ଗୀତ ଶୁଣି। ହଳଦୀ ପଇଲା, ତାପରେ ଲୁଣ ପଡ଼ିବ। ମଙ୍ଗୁଳି ଭାଇନାଙ୍କର, ମଙ୍ଗୁଳି ଭାଇନା ମଙ୍ଗୁଳି ଭାଇନା ଭଲ କରନ୍ତି ନା କମେଡି ଭିଡିଓ। କଣ କରୁଛନ୍ତି? ଖାଇବେନି? ତ ଆପଣମାନେ ପଚାରୁଥିଲେ ଏ ଗାଁଟା ନାଁ କ'ଣ? ଆକ୍ଚୁଆଲି ଗାଁଟା ନାଁ ହେଉଛି ସାନ ବ୍ରାହ୍ମଣୀ କୁନ୍ଦଳ। କୁନ୍ଦଳ ଲୁଲୁ କ'ଣ ରେ ସେଠି ରୁଟି ଖାଇବୁନି? ଚିନି ନାହିଁ? ସେ ଛକରେ ଅଛନ୍ତି ଭାଇ, ଡାକୁନୁ। ସେ ବାଇକି ଡାକୁଛନ୍ତି ଖାଇବା ପାଇଁ। ଆମେ ଅଛୁ ସକାଳ ବେଳା ଖାଇକି ଟିକେ ଶୋଇପଡ଼ିଲୁ, ତାର ବର୍ତ୍ତମାନ ଖରାବେଳାର ଖାଦ୍ୟ ମେନ୍ ରୋଡ଼ ପାଖରେ ଆମେ ଅଛୁ। ଆଜି ଲାଷ୍ଟ ନାଇଟ୍, ତ କାଲି ଆମେ ଯିବୁ ଡେରାବିଶି। ଆମର କୁକୁର ଶୋଇଛି, ଗୋପାଳ ଆସିଲା ବର୍ତ୍ତମାନ ଖାଇବା ହବ। ସେଇଠି ସେଇଠି ହଁ ଏଇଟା ଛବି, ଦୁଇଟା ଛୁଆ ଗୋପାଳ ଆଉ ଛବି, ଦୁଇ ଜଣ ଯାକ ଆମେ ଆସି ଟିକେ ଏଠି ବସିଯାଇଛୁ। ଯେହେତୁ ଆଜି ଆମର ସିଫ୍ଟିଂ, ତ ପ୍ୟାକିଂ ଚାଲିଛି ଜିନିଷ। ଅଲରେଡ଼ି ପ୍ୟାକିଂ ପ୍ୟାକିଂ ସରିଲାଣି, ଖାଇସାରିକି ସକାଳରେ ଖାଇସାରିକି ତାପରେ ଆସିକି ଶୋଇପଡ଼ିଥିଲୁ। ଶୋଇପଡ଼ିକି ଖରାବେଳେ ଖାଇବା ଆପଣମାନଙ୍କୁ, ଆଉ କ'ଣକୁ ଦେଖେଇବେ? ତ ଶୁକ୍ରବାର ବାକି ଅଛି, ରୁଟି ଆଉ ସାଧା ତରକାରୀ ଥିଲା ଖାଇବା ପାଇଁ। ତ ପ୍ୟାକିଂ ସବୁ ସରିଲାଣି ଅଲରେଡ଼ି ଯିବା ପାଇଁ। ତ ଆଜିର ମିନି ବ୍ଲଗ୍, ବହୁତ ଛୋଟ ହିଁ ବ୍ଲଗ୍ଟି, ଆଉ ମାନେ ଆପଣମାନଙ୍କୁ ବେଶୀ ବୋରିଙ୍ଗ ବି ଲାଗିବନି। ବହୁତ ସର୍ଟରେ ବି ମୁଁ ଆଜି ବ୍ଲଗ୍ଟି ସାରିଦେବି, ଯେହେତୁ ଆଜି ସିଫ୍ଟିଂ ଅଛି, କାଲି ବାକି ଆମର ଯିବାର ଅଛି। କେଉଁଠି ଯିବାର ଅଛି? ତ ଡେରାବିଶ। ଆପଣମାନେ ଡେରାବିଶ ମହୋତ୍ସବ ଚାଲିଛି, ତ
ଆପଣ ମାନେ ଆସିବେ, ଢେର ସାରା ଭଲ ପାଇବା ଦେବେ, ତ ଏନ୍ଜୟ କରିବେ, ଆଉ ଆପଣ ପାଇଁ ଯିବେ ମହୋତ୍ସବ ବି ବୁଲିବା ଆଉ ଯାତ୍ରା ଦେଖିବେ ଯିବେ, ତ ଏମିତି ଥିଲା। ତ କ'ଣ ଶୁଣା ହେଲାଣି ପୁଣି କୋଭିଡ଼ କ'ଣ ରିଟର୍ଣ୍ଣ କଲାଣି ବୋଲି ପୁଣି ଶୁଣା ହେଲାଣି, ତ ବାହାରିଲାଣି ଓଡ଼ିଶାରେ ବି, ତ କ'ଣ କରିବା, ବିଦ୍ରୋହ ବିଧାନ କିଏ କରିବା ନା, ପୁଣି କ'ଣ ଲକଡାଉନ ପୁଣି ଶୁଣା ହେଉଛି ଲକଡାଉନ ହେବ, ତ ଭଗବାନ ସେମିତି ନ ହଉ, ସମସ୍ତେ ଭଲରେ ଦିନ କଟିଯାଉ। ତ ବାକି ଥିଲା ସେ ତ ଭଗବାନଙ୍କ ଉପରେ ନିର୍ଭର, କ'ଣ ହେବ କ'ଣଟା ନାହିଁ ସେଟା ଆମେ ତ ଜାଣିନାହାନ୍ତି କିଛି। ତ ଯିବା ତାହେଲେ ସୁମି କ'ଣ କରୁଛି ଦେଖିବା, ସୁମି ସିଫ୍ଟିଂ ପାଇଁ କ'ଣ ପ୍ରିପାରେସନ୍ କରୁଛି ତାକୁ ଦେଖିବା, ଚାଲନ୍ତୁ ଯିବା ଦେଖିବା। ମୋ ପାଖରେ ଏଠି ସୁମି ଅଛି, ଯେହେତୁ ଟାଇମ୍ ହେଲାଣି ସେ ତ କାମର ବ୍ୟସ୍ତତା ପ୍ରାୟ, ଆମେ ଏଇ ଛାତ ଉପରେ ଥିଲୁ, ଆପଣମାନେ ଏଠି ଦେଖନ୍ତୁ କି ସୁନ୍ଦର ସୂର୍ଯ୍ୟ ଦେବତା ବୁଡ଼ିବାକୁ ଲାଗିଲେଣି, ଆପଣମାନେ ଦେଖୁଥିବେ। ଆଉ ସୁମି କ'ଣ କରୁଛି ଚାଲ ଚୁପ୍ ଚୁପ୍ ଯିବା ଦେଖିବା, କେଉଁଠି ଗୋଟେ ଖଡ଼ଖାଡ଼ ଶୁଭୁଛି, ବର୍ତ୍ତମାନ ଏଇଠି ଖଡ଼ଖାଡ଼ କରୁଛୁ, ତ ଆପଣମାନେ ଭଲ ଭାବେ ଦେଖନ୍ତୁ ମୁଁ ଏତେ ଜୋରସେ ଖଡ଼ଖାଡ଼ ଆବାଜଟା କେଉଁଠି ଆସୁଛି, ତ ବାସନ ମାଜିକି ସେ ପ୍ୟାକିଂ କରିବାରେ ପୁରା ବ୍ୟସ୍ତ ହେଇଗଲାଣି ପୁରା। ହଁ ମୁଁ କହିଲି କିଏ ଏମିତି ଖଡ଼ଖାଡ଼ କରୁଛି ଏଠି, ତ ସେ କାମ ସାରିଲାଣି, ତ କାମ ସାରିଲୁଣି, ପ୍ୟାକିଂ କେତେବେଳେ କରିବୁ, ଚାଲିଛି, ତ କାଲି କୁଆଡ଼େ ଯିବୁ, ଘରକୁ ଯିବୁ, ଝିଅ ପାଖକୁ, କେତେ ଖୁସି ଅଛୁ, ଝିଅ ଖୋଜୁ ବୋଲି ଯିବୁ କାଲି ଘରକୁ, କଣ କହୁଛି କହୁଛି। ତ ସୁମି ବାସନ ପାସନ ଧୋଇ ସାରିଲାଣି, ତ ବର୍ତ୍ତମାନ ଯିବ ପ୍ୟାକିଂ କରିବ, ତ ଆମର ଅଲରେଡ଼ି ପ୍ୟାକିଂ ସରିଗଲାଣି, ତାର ବାକି କାମ ସରିନି ଏପର୍ଯ୍ୟନ୍ତ। ମୁଁ କହିଲି ଏଠି ସୁମି କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଆଜିର ଛୋଟିଆ ବ୍ଲଗ୍ ମିନି ବ୍ଲଗ୍, ତ ତାର ଛିଞ୍ଚତରାକି ପଡ଼ିଛି, ବେଡ଼ିଂ ପତ୍ର ଗୁଛାଗୁଛି କିଛି କରିନି, ଛିଞ୍ଚତରାକି ସବୁ ପଡ଼ିଛି ତାର, ତାର ସଜା ଗୋଛାଗୋଛି ଚାଲିନି, ତାର ଚାଲିବ ବର୍ତ୍ତମାନ ଆସିଲା ଏଇ ବ୍ୟାଗ୍ ପ୍ୟାକିଂ କରିବ, ସେ ପ୍ୟାକିଂ କରିବାରେ ବ୍ୟସ୍ତ। ତ ମୋ ପାଖରେ ସେଠି ରୁମ୍ ପାଇଥିଲା, ତ କାଲି ଘରକୁ ଯିବ ଯେହେତୁ ତାର ପ୍ୟାକିଂ କରିବାରେ ବ୍ୟସ୍ତ, ତୁ ପ୍ୟାକିଂ କରି ଚାଲ, ବାକି ମୁଁ ଚାଲିଲି ଟିକେ, ଆଉ ମୋର ବାକି କ'ଣ କାମ ଅଛି ଟିକେ ସାରିଦେବା, ବୁଝିଲୁ, ତ ଚାଲ ଯିବା ସୁମି ତାର ପ୍ୟାକିଂ କରୁ, ଟାଟା। ଏବେ ମୋ କାମ ତ ସରିଗଲା, ଏବେ କାବେରୀ ବା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, କୁଆଡ଼େ ଗଲେ କାହିଁ, ଘର ଭିତରେ ତ ନାହାନ୍ତି କ'ଣ ବୋଧେ, ନା ଏଠି ତ ନାହାନ୍ତି, କୁଆଡ଼େ ଗଲେ ଆଉ କାବେରୀ ବା, ନା ହେଇ ଏଠି ଦେଖନ୍ତୁ କ'ଣ ଚାଲିଛି, ପୋଛା ମରା ଚାଲିଛି, ତମେ କ'ଣ ଏଠି ଘର କରି ରହିବ ନା କ'ଣ, ନା କାଲି ଯିବନି ଏଠୁ, କ'ଣ ଏଠି ରହିବ, ପୋଛା ମାରିଲାଣି କାଲି ଯିବ, ଆଜି ପୋଛା ଚାଲିଛି, ଓହୋ ଯା ହଉ ତମେ ଘର ପରିଷ୍କାର କରି ଚାଲିଛ ଆଉ, ହଉ ହେଲା ତମେ କାମ କରୁଛ ଆଉ, ତମେ ତାହେଲେ ସବୁ ଜାଣିଛ, ସବୁ ଧାନ ଓଷାଠୁ ଆରମ୍ଭ କରି ଘର ଲିପାଠୁ ଆରମ୍ଭ କରି ଧାନ କଟା ପର୍ଯ୍ୟନ୍ତ ସବୁ ଜଣା, ଖାଲି କଣ କଳାକାର ମାନେ ଖାଲି ନାଚ କରି ଆଉ କିଛି ଜଣା ନାହିଁ, ଆଉ ଘରେ ତା କୋଭିଡ ଟାଇମରେ ସବୁ ଘରେ ବସିଥିଲେ କଣ କରୁଥିଲେ, ସବୁ କହୁନୁ କଣ କରୁଥିଲେ, କାମରେ ବ୍ୟସ୍ତ ଥିଲେ ନା ନାହିଁ, ଆଉ କୋଭିଡ ତ ପୁଣି ଆସିଲାଣି ଆଉ ପୁଣି ଘରେ ବସି ସେଇଆ କରିବା, ଠାକୁରଙ୍କୁ ଡାକୁଛି ଜୟ ଜଗନ୍ନାଥ, ଏମିତି ଆଉ ସେ ଦିନ ନ ଆସୁ ଭଗବାନ, ସେ ନ କରୁ ସମସ୍ତଙ୍କୁ ସେଇଆ, ମୁଁ ସେଇଆ ଡାକୁଛି ଠାକୁର, ଏମିତି ଦିନ ନ ଆସୁ, ତ ଯେତିକି ହେଲା ସେତିକି ହଉ, ତ ଆମେ ଆଉ କ'ଣ କରିପାରିବା, ଯଦି ଭଗବାନଙ୍କର ନିର୍ଦ୍ଦେଶରେ ଆମେ କିଛି କରିପାରିବା ନାହିଁ, ରକ୍ଷେ ହରି ତ ମାରେ କି, ବାସ ରକ୍ଷେ ହରି ତ ମାରେ କି, ବର୍ତ୍ତମାନ ଛାଡ ସେ ଟେନସନ, ସେ କଥା ପକେଇ ମୁଣ୍ଡ ଟେନସନ ଆମର ହେଇଯାଉଛୁ, ବର୍ତ୍ତମାନ ଘର ଖସି ସାରିଲା ପରେ ମୋର ପ୍ୟାକିଂ ଅଛି, ତୋର ସହ ସରିଲା ମୋର ପ୍ୟାକିଂ ନାହିଁ, ଯଦି ପାଣିଟା ଢାଲିଗଲା ତା ଘରେ ପାଟି କରି ସେଇଠି ଦେଖୁ ଜଲ କିରାନୀ ହେ ଜୀବନ ଉସ୍କା ପାଣି ହେ
मछली जल की रानी है, जीवन उसका पानी है। तो दीरा मछली अच्छी मछ दीटा रखी से भाईना घर कुकुर देखिए कुकुर भी अच्छी से देखला मैंने देखिए भुकबे हाय जानी हाय खाइल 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 से किसी कहनी देखिले आप मंदा हो सी आम चिन्नी गल तो भुकुन से आम चिन्नी गलु ना सो सो घर अच्छु परिष्कार नकले रागे तो छात उपर आम सब बस खाऊ ना तो ये पत्र पड़चु अड़िया कर परिष्कार करदे सरीज देखो अपरिष्कार परिष्कार परिच्छन रहा हिं दरकार आम ये बस सब खाऊ ना मुझे सब झाड़ूटा मारिक परिष्कार कर तो लास्ट दिन कल आम पलू घर छात अपरिष्कार पार्टी कर चलत जा बर्तमान धुआ धुई सारा पर सन्देह आस एक्सरसाइज करार अच्छी एक्सरसाइज कर पुणी शोबार अच्छे शोले रात पुणी उठिक प्ले कर आज ब्लग एटी सेमती किसी ब्लग रे ना तो सफा सफी टी जहाँ घरे आम रही तो अपरिष्कार कर पार्टी करेंगे सी आमको देखते घर चार दिन दे तो सफा सफी करदेलु पैकिंग सब सरगला आमर तो अलरेडी पैकिंग सरी तो बर्तमान टे झाड़ूफाड़ मारि सारापर पोछापोछी पा पड़गला पोछापोछी पड़ सारापर बर्तमान जबार अच्छे तो टाटा आज ब्लॉग ये मिनी ब्लॉग तो आपण मान सहित कल ब्लॉग रे पुणी कथा भी नेक्स्ट ब्लॉग रे से पर्यंत मो वीडियो को देखु थांतु आउ जो मैंने नुआ कर मो चैनल को आसमें सब्सक्राइब करना सब्सक्राइब करदे बेल आइकन को दबे नुआ नुआ वीडियो नोटिफिकेशन आप पाइपे तो जी भल पाया दौरान जी व्यूअर्स मोर जा मो बहुत से मो जथे जेहतु मैं टाइम दे पार नहीं तो आज किसी न खास न्लग्रे कि जहाँ भी हेल्ला भल लगे आपण मानक तो टाटा का डेरा विषय आप देखा नेक्स्ट ब्लॉग रे कथा टाटा लव यू ऑल टाटा।